କିଛି ଗ୍ରାମବାସୀ ଅଛନ୍ତି ବର୍ତ୍ତମାନ ତାଙ୍କଠୁ ପ୍ରତିକ୍ରିୟା ନେବା। ମୋସା ଆପଣ ତ ବହୁତ ବୟସ୍କ ହେବେ, ଗାଁକୁ ବହୁତ ଭଲ ଭାବରେ ଜାଣିଥିବେ, ଅଜିତକୁ କେମିତି ଜାଣିଥିଲେ ଏବଂ କେବେଠୁ ସେ ରାଜନୀତିକୁ ଆସିଲେ, ଗାଁର ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବା ଆରମ୍ଭ କଲେ? ସେ ଆଜିକି 15 ବର୍ଷର ରାଜନୀତିକୁ ଆସିଛି ଏବଂ ଗାଁର ସମସ୍ତଙ୍କ ସୁଖ ଦୁଃଖରେ ସେ ଦାୟୀ ପ୍ରାୟ ରହେ ଏବଂ ସମସ୍ତଙ୍କୁ ବହୁତ ଭଲ ପାଏ। ମୁଁ ସେ ସ୍ପେଶାଲ ଗାଁ, ତା'ର ଗାଁ ପ୍ରେମ ବହୁତ, ମାନେ କ'ଣ ଆପଣଙ୍କୁ କହିବି, ମାନେ ଏମିତି କି ଗାଁକୁ ସେ ପ୍ରତି ସପ୍ତାହରେ ପ୍ରତି ଶନିବାର ରବିବାର ଆସେ ଏବଂ ଗାଁରେ ସମସ୍ତଙ୍କୁ ଦୁଃଖ ସୁଖ ବୁଝେ ଏବଂ ଭଲ ମନ୍ଦ ବୁଝେ, ଗରିବ ଗୁରୁବାଙ୍କୁ ସାହାଯ୍ୟ କରେ। ଏମିତିକି ଆମେ ଗାଁବାଲା ସମସ୍ତେ ଏଇ ଯେଉଁ ଇଲେକ୍ସନ୍ ଆଗକୁ 17 ତାରିଖରେ ହେବାର ଅଛି, ଆମେ ସମସ୍ତେ ଗୋଟେ ନିୟମ କରିଥିଲୁ ଯେ ତାକୁ ହିଁ ସମସ୍ତେ ଭୋଟ୍ ଦେଉ ବୋଲି। ସେ ଜିତିବା ହାରୁ ସେଇଟା ଅଲଗା କଥା, କିନ୍ତୁ ଆମ ସମସ୍ତଙ୍କର ସମସ୍ତଙ୍କର ଗାଁର ସମସ୍ତଙ୍କର ଛୋଟ ବଡ଼ ଏବଂ ଭୋଟର ଭାଇମାନଙ୍କର ସମସ୍ତଙ୍କର ସମର୍ଥନ ଥିଲା। ଆମେ ତାକୁ ଜଣେ ଯାଇକି ତାରି ଚିହ୍ନରେ ହିଁ ଭୋଟ୍ ବାଡ଼େଇବୁ ବୋଲି ଆମେ ସମସ୍ତେ ସଂକଳ୍ପବଦ୍ଧ ଥିଲୁ। କେତେ କ୍ଷତି ଗାଁ ପାଇଁ? ବହୁତ କ୍ଷତି ଆମ ଗାଁକୁ, ବହୁତ କ୍ଷତି, ମାନେ ଅପୂରଣୀୟ କ୍ଷତିର ସମାଧାନ ହୋଇପାରିବନି। କାରଣ ଏ ଗାଁ ପାଇଁ ସିଏ ଥିଲା, ମାନେ ଗାଁ ପାଇଁ ଲୋକଙ୍କର ଗୋଟେ ଭୟ ଥିଲା, ଆମମାନଙ୍କର ଗୋଟେ ସାହସ ଥିଲା, ଯାହା ହଉ ଆମ ଗୋଟେ ପୁତୁରା ବର୍ତ୍ତମାନ ନେତା ହେବାକୁ ଯାଉଛି, ସେସବୁ ଇଏ ଅପୂରଣୀୟ କ୍ଷତିର କେବେ ନାହିଁ, ପରିଣାମ ନାହିଁ। ରାଜନୀତି ସ୍ୱଭାବରେ ସେ କେମିତି ଥିଲେ? ରାଜନୀତି ଆସିଲା ପରେ ଯେଉଁ ପ୍ରଚାର ପ୍ରସାର ଚାଲିଥିଲା, ତା ଭିତରେ ବି ଗାଁକୁ ଆସୁଥିବେ, ଲୋକଙ୍କ ସହିତ ଆଲୋଚନା କରୁଥିବେ ବିଭିନ୍ନ ସୁବିଧା ଅସୁବିଧାକୁ ନେଇ? ରାଜନୀତି ପ୍ରଭାବରେ ସେ ଜଣେ ଯୁବ ନେତା ଏବଂ ତା ସଂଗଠନ ବହୁତ ବଡ଼, ସେ ଜିତୁ ବା ହାରୁ ସେଇଟା ଅଲଗା କଥା, କିନ୍ତୁ ସେ ଲୋକମାନଙ୍କ ସେବା କରିବା ପାଇଁ ସବୁବେଳେ ସେ ପ୍ରସ୍ତୁତ ହୋଇଥାଏ। ସେ ଏବଂ ସମସ୍ତଙ୍କୁ କହେ ମୋତେ ଭୋଟ୍ ଦିଅ, ମୁଁ ଡେଲାଙ୍ଗ ପିପିଲିର ଯେଉଁ ଅଛି ଦୁଃଖ ଅଛି ମୁଁ ସବୁ ଦୂର କରିଦେବି। ସେ ଏମିତି ବହୁତ ମାନେ ରାଜନୀତିଜ୍ଞ ଏବଂ ବହୁତ ପାର୍ଶ୍ୱ, ବହୁତ ପାଠ ବି ପଢ଼ିଥିଲା, ବହୁତ ଜ୍ଞାନୀ, ବହୁତ ଭଦ୍ର, ମାନେ କ'ଣ ମୁଁ ଆଉ କହିବି ତା'ର, ତା ବାବଦରେ ମୁଁ ଶୁଣିଲା ପରେ ହିଁ ବହୁତ ମର୍ମାହତ। ତୁ ଜାଣିଥିଲେ ତାଙ୍କୁ, ଅଜିତ ବାବୁଙ୍କୁ? ଅଜିତ ବାବୁ ମୁଁ ଜାଣିଥିଲି 20 ବର୍ଷ। 20 ବର୍ଷ ଗାଁକୁ ଯେବେ ଆସନ୍ତି ଭେଟନ୍ତି ନା? ନା, ଗାଁକୁ ଆସନ୍ତି, ବସୁ, ଆମେ ଏକାଠି ବସୁ, ଏକାଠି ହୋଇଛି ମାନେ ସବୁ କାମ କର, ଯେତେ ନିର୍ବାଚନ ଡେଲାଙ୍ଗ ବ୍ଲକର ଅପୂର୍ଣ୍ଣ କ୍ଷତି, ଆଉ ଡେଲାଙ୍ଗ ବ୍ଲକ ନେତା ବି ଆସିବେ ନା, ଡେଲାଙ୍ଗ ବ୍ଲକ ନେତା ମିଳିବେ ନାହାନ୍ତି ଆଉ। ନିଶ୍ଚିତ ଭାବରେ ନୀଳିମା, ଲୋକଙ୍କର ପ୍ରତିକ୍ରିୟା ତ ଶୁଣୁଥିବେ, ଭାଷା ନାହିଁ, ଲୋକ କହିପାରୁନାହାନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଦୁଃଖ ରହିଛି ଏବଂ ଯେଉଁ ଦଳର ବି ହେଇଥାନ୍ତୁ ନା କାହିଁକି, ସେ ଜିତନ୍ତୁ ବା ହାରନ୍ତୁ, କିନ୍ତୁ ଗାଁ ଲୋକ ସମସ୍ତେ ତାଙ୍କ ପାଇଁ ଏକାଠି ହେଇଥିଲେ ଯେ ଅଜିତ ଜିତୁ କିମ୍ବା ହାରୁ ଆମେ ତାକୁ ସମର୍ଥନ ଦେବୁ, ତା ପାଇଁ ଭୋଟ୍ କରିବୁ। କାରଣ ସେ ଯେବେ ବି ଗାଁକୁ ଆସୁଥିଲେ ସପ୍ତାହରେ ଶନିବାର ରବିବାର 2 ଦିନ ଆସୁଥିଲେ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖୁଛନ୍ତି।